ମାନେ ଖାଦ୍ୟଟା ଭଲ ହେଇଛି ବୋଲି ମାଇଁ ହସୁଛନ୍ତି ନା କ'ଣ ପୋଇ ଆଳୁ ଚୁଚୁଡ଼ା ମାଛ ଚୁଚୁଡ଼ା ପୋଇ ଆଳୁ ଚୁଚୁଡ଼ା ୱାଓ ଏମିତି କେମିତି ହ୍ୟାଲୋ ଗାଇଜ୍ ନମସ୍କାର ପୁଣି ମୋ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଦେଖନ୍ତୁ ଏଇଟା ଆମର କିଚେନ୍ ରୁମ୍ ସବୁ ପଡ଼ିଛି ସବୁ ସବୁ କିଚେନ୍ ରୁମ୍ ଏଇଟା ଭାତ ଗଳା ହେଉଛି ଏଠି ଚିପିକି ଦେଖିଲୁ କେବେ ଦେଖୁନି ପୋଇ କଟା ହେଉଛି ତରକାରୀ ହବ ରଞ୍ଜୁ କ'ଣ ତରକାରୀ ପୋଇ ଆଳୁ ଚିଙ୍ଗୁଡ଼ି ମାଛ ବାଇଗଣ ଚୁଚୁଡ଼ା ହବ ଚୁଚୁଡ଼ା କେମିତି କ'ଣ କରିବୁ ଦେଖିବା ଟିକେ କ'ଣ କେମିତିଆ କରିବି ଦେଖିବ ମୁଁ କହିଲି ଭାତ ବୋଧେ ଯାଉ ହେଇଯିବ ସେଥିପାଇଁ ଦୌଡ଼ି ଗଲା ଦେଖିବି ଭାତ ଅଛି ଠିକ ଆଉ କ'ଣ ଏଇଟା ମୋର ନିରାମିଷ ହେଉଛି ପୁଇ ଆଉ ଚୁଚୁଡ଼ା ହେବ ହେଲା ମସଲା ଟିକେ ହେଇକି ଚୁଚୁଡ଼ା ପୁଇ ଆଳୁ ଚୁଚୁଡ଼ା ମାଛ ଚୁଚୁଡ଼ା ପୋଇ ଆଳୁ ଚୁଚୁଡ଼ା ଏମିତି ତମର ପାଇଁ ଆଇଁଷ ହବ ମୋ ପାଇଁ ନିରାମିଷ ହବ ଆଉ ପୋଇ କୁଞ୍ଚ ଆଳୁ ଆଉ ମସଲା ଦିଆ ହେଇକି ଚୁଚୁଡ଼ା ହୁଏ ନା କ'ଣ ନୂଆ କଥା କ'ଣ ହୁଏ ନା କିଏ କହିଲା ଚିଙ୍ଗୁଡ଼ି ମାଛ ସିଏ ଛୋଟ ଖରିଆ ମୋତେ ଅସୁର ଜିରା ଗୁଣ୍ଡ କାଲିର ସେ ବାସ୍ନା ଅଛି ତା ଦେହରେ ଉଡି ଯାଇ କଣ ଆସି ପଲିଥିନ ଘୁରା ହେଇଥିଲେ ଲଙ୍କା ପାଉଡ଼ର ପାଉଡ଼ର ଗୋଟା ଲଙ୍କା ନଥିଲା ଶୁଖିଲାନି ବେଶୀ ଦେଇଥିଲେ ନା ଗ୍ରାଇଣ୍ଡର କରିଦେଇଥିଲେ ତରକାରୀ କ'ଣ କହିଛୁ ବା ପୋଇ ଆଳୁ
ଆଉ ଗୋଟେ ହେଇଛି ଆଳୁ ପୋଇ ସାଦା। ମାନେ ଖାଦ୍ୟଟା ଭଲ ହେଇଛି ବୋଲି ମାଇଁ ହସୁଛନ୍ତି ନା କ'ଣ? ଚିଙ୍ଗୁଡ଼ି ମାଛ ଚିଙ୍ଗୁଡ଼ି ମାଛ ତ ସବୁଠାରୁ ବେଟର ଜିନିଷ ନା। ଗୁରୁବାର ଆଉ हेलो माय फ्रेंड, जदि वीडियो भल लगी ताहले लाइक शेयर सब्सक्राइब करने को आपण मानक मोर अनुरोध।